ଦିଲ୍ଲୀ ଟେଷ୍ଟ ମ୍ୟାଚରେ କ'ଣ ହେଲା ହଠାତ୍? କାହିଁକି ରାଗିଗଲେ ଜସପ୍ରୀତ? ଫ୍ୟାନ୍ସ ଆଶ୍ଚର୍ଯ୍ୟ। ତେବେ ସୂଚନା ଅନୁସାରେ ପ୍ରଥମ ଟେଷ୍ଟରେ ଖରାପ ଭାବରେ ପରାଜିତ ହୋଇଥିବା ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟରେ ଟିମ୍ ଇଣ୍ଡିଆକୁ କଡ଼ା ମୁକାବିଲା ଦେଇଥିଲା। ପ୍ରଥମ ଇନିଂସରେ 248 ରନରେ ଅଲଆଉଟ୍ ହେବା ପରେ ଫଲୋ ଅନ୍ କରିବାକୁ ବାଧ୍ୟ ହୋଇଥିବା ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲା। କେବଳ 270 ରନର ଲିଡ୍ ଲିଭାଇ ନଥିଲା ବରଂ 350ରୁ ଅଧିକ ରନ୍ କରି ଭାରତୀୟ ଦଳକୁ ମଧ୍ୟ ଅସୁବିଧାରେ ପକାଇଥିଲା। ଏହା ଭାରତୀୟ ବୋଲରମାନଙ୍କ ପାଇଁ ସ୍ପଷ୍ଟ ଭାବରେ ନିରାଶାଜନକ ଥିଲା ଏବଂ ଟିମ୍ ଇଣ୍ଡିଆର ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କ କାର୍ଯ୍ୟରେ ସେମାନଙ୍କର ହତାଶା ସ୍ପଷ୍ଟ ଭାବରେ ଦେଖାଯାଇଥିଲା, ଯିଏ କ୍ରୋଧିତ ଭାବରେ ଷ୍ଟମ୍ପଗୁଡ଼ିକୁ ତଳେ ପକାଇ ଦେଇଥିଲେ। ଏହା ସବୁ ଅକ୍ଟୋବର 13 ସୋମବାର ଦିନ ଦିଲ୍ଲୀ ଟେଷ୍ଟର ଚତୁର୍ଥ ଦିନରେ ଘଟିଥିଲା। ୱେଷ୍ଟଇଣ୍ଡିଜ୍ ସେମାନଙ୍କର ଦ୍ୱିତୀୟ ଇନିଂସରେ ଦୃଢ଼ ପ୍ରଗତି କରୁଥିଲେ। ଜନ୍ କ୍ୟାମ୍ବେଲ ଏବଂ ସାଇ ହୋପ୍ ଶତକ ହାସଲ କରିଥିଲେ ଏବଂ ଦଳ ଏକ ଦୃଢ଼ ସ୍ଥିତିରେ ଥିବା ପରି ମନେ ହେଉଥିଲା। ସେମାନେ ଟିମ୍ ଇଣ୍ଡିଆର ଲିଡ୍‌କୁ ସମ୍ପୂର୍ଣ୍ଣ ଭାବରେ କ୍ଷୟ କରି ଦେଇଥିଲେ। ତଥାପି ଏହି ସମୟ ମଧ୍ୟରେ କୁଲଦୀପ ଯାଦବଙ୍କ ସମେତ ସମସ୍ତ ବୋଲର ଭାରତକୁ ପ୍ରତ୍ୟାବର୍ତ୍ତନ କରିବାରେ ସାହାଯ୍ୟ କରିଥିଲେ। 311 ରନରେ 9ଟି ୱିକେଟ୍ ନେଇଥିଲେ। ମନେ ହେଉଥିଲା ଯେ ଦ୍ୱିତୀୟ ସେସନ ମଧ୍ୟରେ ୱେଷ୍ଟଇଣ୍ଡିଜ୍ ଇନିଂସ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ, କିନ୍ତୁ ତାହା ହୋଇନଥିଲା। ସପ୍ତମ ସ୍ଥାନରେ ଥିବା ବ୍ୟାଟ୍ସମ୍ୟାନ୍ ଜଷ୍ଟିନ୍ ଗ୍ରିଭ୍ସ ଏବଂ 11ତମ ସ୍ଥାନରେ ଥିବା ଜାଡେନ୍ ସିଲ୍ସ କ୍ରିଜରେ ବସିଥିଲେ ଏବଂ ଏହିଠାରୁ ଭାରତର ଅସୁବିଧା ଆରମ୍ଭ ହୋଇଥିଲା, ଯାହା 103ତମ ଓଭରରେ ବୁମରାଙ୍କ କାର୍ଯ୍ୟରୁ ସ୍ପଷ୍ଟ ହୋଇଥିଲା। ଏହି ଓଭରରେ ଜଷ୍ଟିନ୍ ଗ୍ରିଭ୍ସ ଲଗାତାର ଦୁଇଟି ସିଧାସଳଖ ଡ୍ରାଇଭ୍ ମାରିଥିଲେ। ପ୍ରଥମଟି ଚୌକା ପାଇଁ ଏବଂ ଦ୍ୱିତୀୟଟି 2 ରନ୍ ପାଇଁ। ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନମାନେ ଦୁଇଟି ରନ୍ ପୂରଣ କରିବା ମାତ୍ରେ ବୁମରା କ୍ରୋଧରେ ତାଙ୍କ ହାତରେ ବଲକୁ ଫେରାଇ ଦେଇଥିଲେ, ଯାହା ଷ୍ଟମ୍ପଗୁଡ଼ିକୁ ତଳେ ପକାଇ ଦେଇଥିଲା। ବ୍ୟାଟ୍ସମ୍ୟାନ୍ କ୍ରିଜ୍ ଭିତରେ ଥିବା ସମୟରେ ସେ ଏହା କରିଥିଲେ। ବୁମରାଙ୍କ କାର୍ଯ୍ୟ ସ୍ପଷ୍ଟ ଭାବରେ ସୂଚାଇ ଦେଇଥିଲା ଯେ ଭାରତୀୟ ଦଳ ଏହି ଭାଗିଦାରୀ ଚାପ ଅନୁଭବ କରୁଛି, କାରଣ ଫଲୋ ଅନ୍ ପରେ ମ୍ୟାଚ୍ ଆଶାଠାରୁ ଅଧିକ ସମୟ ଧରି ଚାଲିଥିଲା। ଶେଷ ୱିକେଟ୍ ସମସ୍ୟା ଯୋଗୁଁ ଅମ୍ପାୟାରମାନେ ଚାହା ବିରତିକୁ ପ୍ରାୟ ଅଧଘଣ୍ଟା ବଢ଼ାଇ ଦେଇଥିଲେ। ଏହା ସତ୍ତ୍ୱେ ଗ୍ରିଭ୍ସ ଏବଂ ସିଲ୍ସ ହାର ମାନିନଥିଲେ ଏବଂ ପୂର୍ଣ୍ଣ ଅଧଘଣ୍ଟା ଧରି ଖେଳି ଶେଷ ସେସନ ପର୍ଯ୍ୟନ୍ତ ସେମାନଙ୍କର ଇନିଂସକୁ ବିସ୍ତାର କରିଥିଲେ। ଏହି ସମୟ ମଧ୍ୟରେ ଉଭୟ କେବଳ ସେମାନଙ୍କର ୱିକେଟ୍ ବଞ୍ଚାଇ ନଥିଲେ ବରଂ କିଛି ଆକ୍ରମଣାତ୍ମକ ସଟ୍ ମଧ୍ୟ ଖେଳି ଦଳକୁ 350 ଅତିକ୍ରମ କରାଇଥିଲେ।